ଓଡ଼ିଆ ସାହିତ୍ୟର ପେଣ୍ଠସ୍ଥଳୀ ଗଞ୍ଜାମର ଅନନ୍ୟ ସାରସ୍ୱତ ସାଧକ ଦିଲୀପ ଚୌଧୁରୀଙ୍କର ମାତ୍ର 53 ବର୍ଷ ବୟସରେ ପରଲୋକ। ଜୀବନ ମୃତ୍ୟୁ କୋଳାହଳ ନିରବତା ଆଦିକୁ ବିଶ୍ଳେଷଣ କରି ଗଢ଼ି ତୋଳୁଥିଲେ ସେ ଅନେକ ଅମ୍ଳାନ କୃତି। ବେଶ ପାଠକୀୟ ଆଦୃତି ଲାଭ କରିବା ସହ ସମସ୍ତଙ୍କ ମନରେ ଅନେକ ଭଲ ପାଇବାର ଛାପ ସୃଷ୍ଟି କରିବା ଥିଲା ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ। ଶିଳାପଦ୍ମ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପ୍ରଜ୍ଞାଦୀପ୍ତ ପତ୍ରିକାର ସମ୍ପାଦକ ଭାବେ ସେ ତାଙ୍କର ସାଂଗଠନିକ ଦକ୍ଷତାର ପରିଚୟ ଦେବା ସହ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସଦସ୍ୟ ରୂପେ ନିଜର ସୃଜନଶୀଳ ପ୍ରତିଭାର ପରିଚୟ ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟ କ୍ଷେତ୍ରରେ ଅନେକ ସାହିତ୍ୟ କୃତି ସୃଷ୍ଟି କରିଛନ୍ତି ସ୍ୱର୍ଗତ ଚୌଧୁରୀ। ତାଙ୍କର ପ୍ରଥମ ଶିଶୁ ଉପନ୍ୟାସ ଟିମାରାମ ବେଶ ପାଠକୀୟ ଆଦୃତି ଲାଭ କରିଥିଲା। ସେହିପରି ଅଲିବାବାଙ୍କ ଉପହାର, ପିଲାଙ୍କ ରାମାୟଣ, ବଳିଘରର ଚିତ୍ର, ମୋନାମ ଚନ୍ଦ୍ରଭାନୁ, ଗୋପାଳପୁର ଆଦି ପୁସ୍ତକ ଉପହାର ଦେଇଛନ୍ତି ଓଡ଼ିଆ ସାହିତ୍ୟ ଜଗତକୁ ଶ୍ରୀ ଚୌଧୁରୀ। ଓଡ଼ିଶାର ବିଭିନ୍ନ ଆଗଧାଡ଼ିର ପତ୍ରପତ୍ରିକାରେ ପ୍ରକାଶିତ ତାଙ୍କରି ଗଳ୍ପ ଓ କବିତା ବେଶ ଆଦୃତ। ତାଙ୍କର ଅବର୍ତ୍ତମାନରେ ଜିଲ୍ଲା ଖବର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଅଛୁ।